ଆସନ୍ତୁ ଶୁଣିବା ଏକ ପ୍ରଚଳିତ କାହାଣୀ, ମୂଷା କହୁଛି ମୁଁ ରାଜା ହେବି। ପରିବେଷଣ ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ବହୁଦିନ ତଳର କଥା, ଗୋଟିଏ ସ୍ଥାନରେ ମୂଷାଟିଏ ରହୁଥାଏ। ମୂଷା ମନରେ କେତେବେଳେ ସୁଖ ନଥାଏ। ମଣିଷମାନଙ୍କୁ ଦେଖି ଭାବେ ସତରେ ସେମାନେ କେତେ ସୁଖରେ ଅଛନ୍ତି, କାହାକୁ ଭୟ ନାହିଁ, ସେମାନଙ୍କୁ ସମସ୍ତେ ମାନୁଛନ୍ତି। ଧିକ ମୋ ଭାଗ୍ୟ, ମୂଷା ବୋଲି ମୋତେ କେହି ବି ଚାହୁଁନାହାନ୍ତି। ଭଗବାନ ମଣିଷ ଆଉ ଆମ ଭିତରେ ଏତେ ପାତର ଅନ୍ତର କଲେ କାହିଁକି? ମୂଷା ମନେ ମନେ ଭଗବାନଙ୍କୁ ଗାଳି ଦେଲା। ଦିନକର କଥା, ସେଇ ଦେଶର ରାଜା ହାତୀ ଉପରେ ବସି ନଗର ବୁଲି ବାହାରିଥାନ୍ତି। ରାଜାଙ୍କୁ ଦେଖି ମୂଷା ମନେ ମନେ ଭାବିଲା, ସତରେ ରାଜା ଭାରି ସୁଖୀ। କେତେ ଦାମୀ ଦାମୀ ପୋଷାକ ପିନ୍ଧୁଛନ୍ତି, କେତେ ରକମର ଜୋତା ପିନ୍ଧୁଛନ୍ତି, କେତେ ବିରାଟ କୋଠାବାଡ଼ି କରି ରହୁଛନ୍ତି। ମୂଷାର ଇଚ୍ଛା ହେଲା ସେ କିପରି ରାଜା ହୁଅନ୍ତା। ଏହି ଚିନ୍ତାରେ ସେ ଥାଏ। କିଛି ଦିନ ବିତିଗଲା, ହଠାତ୍ ମୂଷାର ମୁଣ୍ଡକୁ ଗୋଟିଏ ବୁଦ୍ଧି ଜୁଟିଲା। ସେ ଏକ ଲୁଗା ଦୋକାନକୁ ଯାଇ କହିଲା, ତୁମ ଦୋକାନରେ ଥିବା ସବୁଠୁ ଭଲ କନା ମୋତେ ଦିଅ, ନହେଲେ ମୁଁ ମୋର ମୂଷା ଭାଇମାନଙ୍କୁ ଡାକି ଆଣିବି, ସେମାନେ ତୁମ ଦୋକାନର ସବୁ ଲୁଗାପଟା କାଟି ପକାଇବେ। ଦୋକାନୀ ବିଚରା ମୂଷାର କଥା ଶୁଣି ବହୁତ ଡରିଗଲା। ସଙ୍ଗେ ସଙ୍ଗେ ସେ ମୂଷାକୁ କିଛି ଭଲ କନା ଦେଇଦେଲା। କନା ନେଇ ମୂଷା ଚାଲି ଆସିଲା। ମୂଷା ଭାବିଲା, କନା ତ ମିଳିଲା, ପୋଷାକ ତିଆରି କରିବି କେମିତି? ମୂଷା ରାଜାଙ୍କ ପୋଷାକ ତିଆରି କରୁଥିବା ଦର୍ଜି ପାଖରେ ଯାଇ ପହଞ୍ଚିଲା। କହିଲା, ରାଜାଙ୍କ ପୋଷାକ ଭଳି ମୋର ଗୋଟିଏ ପୋଷାକ ତିଆରି କରିଦିଅ, ନହେଲେ ମୁଁ ମୋର ମୂଷା ଭାଇମାନଙ୍କୁ ଡାକି ଆଣିବି, ସେମାନେ ତୁମର ସବୁ ଲୁଗା କାଟି ନଷ୍ଟ କରିଦେବେ। ମୂଷା କଥା ଶୁଣି ଦର୍ଜି ଡରିଗଲା। ସେ ମୂଷା ପାଇଁ ରାଜାଙ୍କ ପୋଷାକ ଭଳି ପୋଷାକ ତିଆରି କଲା। ଏଥର ମୂଷା ଚିନ୍ତା କଲା, ମୋର ରାଜା ପୋଷାକ ତ ହୋଇଗଲା, ଏଥର ରାଜାଙ୍କ ଜୋତା ପରି ଜୋତା ମୋର ଦରକାର। ଜୋତା ତିଆରି କରିବା ପାଇଁ ମୂଷା ଗଲା ମୋଚି ପାଖକୁ। ମୋଚିକୁ ଯାଇ କହିଲା, ମୋ ପାଇଁ ଭଲ ଜୋତା ହେଲେ ତିଆରି କରିଦେ, ନହେଲେ ମୁଁ ମୋର ମୂଷା ଭାଇମାନଙ୍କୁ ଡାକି ଆଣି ତୋର ସବୁତକ ଜୋତାକୁ କାଟି ନଷ୍ଟ କରିଦେବି। ମୂଷାର ଏପରି ଧମକ କଥା ଶୁଣି ମୋଚି ବିଚରା ଡରିଗଲା। ସେ ମୂଷା ପାଇଁ ସଙ୍ଗେ ସଙ୍ଗେ ନାଲି ରଙ୍ଗର ଭଲ ଜୋତା ହଳେ ତିଆରି କରିଦେଲା। ମୂଷା ଖୁସି ହୋଇଗଲା। ସେ ନାଲି ରଙ୍ଗର ପୋଷାକ ଓ ନାଲି ରଙ୍ଗର ଜୋତା ପିନ୍ଧିଲା। ହାତରେ ନାଲି ଗୋଲାପ ଫୁଲଟିଏ ଧରିଲା, ଅନ୍ୟ ହାତରେ ନିଜର ଲାଙ୍ଗୁଡ଼ ଧରି ରାସ୍ତାକୁ ବାହାରିଲା। ମୂଷା ମନେ ମନେ ଭାବିଲା, ସେ ନିଶ୍ଚୟ ରାଜା ପରି ଦିଶୁଛି। ରାସ୍ତାରେ ଯାଉଥିବା ଲୋକମାନେ ମୂଷାକୁ ବାରମ୍ବାର ଚାହୁଁଥାନ୍ତି। ମୂଷା ବେଶ ପୋଷାକ ପିନ୍ଧି ସହର ସାରା ବୁଲିଲା। ଶେଷରେ ରାଜାଙ୍କ ଉଆସ ଭିତରେ ଯାଇ ପହଞ୍ଚିଲା। ତାର ପୋଷାକ ପତ୍ର ଦେଖି ଜଗୁଆଳିମାନେ ତାକୁ ବାଟ ଛାଡ଼ିଦେଲେ। ସେ ରାଜାଙ୍କ ସିଂହାସନ ପାଖକୁ ଗଲା। ରାଜା ଦରବାରରେ ପାତ୍ରମନ୍ତ୍ରୀମାନଙ୍କ ସହ ବସିଥାନ୍ତି। ମୂଷା ରାଜାଙ୍କ ପାଖକୁ ଯାଇ କହିଲା, ହେ ରାଜା, ମୋ ଆଡ଼କୁ ଚାହାଁ, ମୁଁ ବି ତୁମ ଭଳି ପୋଷାକ ପିନ୍ଧିଛି, ମୁଁ ଆଜିଠୁ ରାଜା ହେବି, ନହେଲେ ମୁଁ ମୋର ମୂଷା ପଲଙ୍କୁ ଡାକି ଆଣିବି, ଆମ୍ଭେମାନେ ମିଶି ତୁମ ନଅରକୁ ଖୋଳି ତାଡ଼ି ନଷ୍ଟ କରିଦେବୁ। ରାଜା ଏକଥା ଶୁଣି ପ୍ରଚଣ୍ଡ ରାଗିଗଲେ ଏବଂ କହିଲେ, ରେ ନିର୍ବୋଧ ମୂଷା, ତୋର ତ କମ୍ ସାହସ ନୁହେଁ ଦେଖୁଛି, ଯଦି ଭଲ ଦଶା ଅଛି ତେବେ ଶୀଘ୍ର ଏଠାରୁ ପଳେଇ ଯା କହୁଛି। ମୂଷା ରାଜାଙ୍କ କଥାକୁ ଆଦୌ ଖାତିର କରୁନଥାଏ। ସେ ରାଜସିଂହାସନରେ ବସିବ ସେଇ ସ୍ୱପ୍ନ ଦେଖୁଥାଏ। ହଠାତ୍ ଏହି ସମୟରେ ଗୋଟିଏ କଳା ବିରାଡ଼ି କେଉଁଠି ଥିଲା ରାଜସଭା ଭିତରକୁ ପଶି ଆସିଲା। ମୂଷା ବିରାଡ଼ିକୁ ଦେଖି ପ୍ରାଣ ବିକଳରେ ଦୌଡ଼ି ପଳାଇଲା। ପୋଷାକ ପତ୍ରକୁ ସେଇ ରାଜଦରବାରରେ ପକାଇ ଦେଇ ସେ ଦୌଡ଼ୁଥାଏ। ଅନେକ ବାଟ ଯିବା ପରେ ମୂଷା ପଛକୁ ଚାହିଁଲା, ଦେଖିଲା ତା ପଛରେ ବିରାଡ଼ି ଆଉ ଆସୁନାହିଁ। ଏଥର ମୂଷା ଟିକିଏ ଦମ୍ ମାରିଲା, ନିଜର ଭୁଲ ବୁଝିପାରିଲା। ଭାବିଲା, ମୁଁ ଏଇ ଗାତ ଭିତରେ କେବଳ ରାଜା ହୋଇପାରିବି, ବାହାରେ ନୁହେଁ। କଥାରେ ଅଛି, ନିଜର ପ୍ରକୃତ ପରିଚୟ ଭୁଲି ରାତାରାତି ବଡ଼ ହେବାକୁ ଚେଷ୍ଟା କରିବା ଅର୍ଥ ବିପଦକୁ ଡାକି ଆଣିବା। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।